ସରଳା ଦେବୀଙ୍କ 120ତମ ଜୟନ୍ତୀ ସମାରୋହ। କଟକ ସାରଳା ଭବନଠାରେ ସରଳା ଦେବୀ ସ୍ମୃତି ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସରଳା ଦେବୀଙ୍କ 120ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ତଥା ସୁଲେଖିକା ରୋମଝୁମ ନାୟକ। ଅତିଥିମାନଙ୍କୁ ଚରଖା ବିଣ୍ଡି ଓ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ କବିତା ମହାପାତ୍ର ଓ ଶିଳ୍ପା ପାତ୍ର। ଏ ଅବସରରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗଦେଇ କହିଥିଲେ କି ତ୍ୟାଗ, ସଂଗ୍ରାମ ଓ ଉତ୍ସର୍ଗୀକୃତ ଅବଦାନ ସରଳା ଦେବୀଙ୍କ ଜୀବନର ଆଦର୍ଶ ଥିଲା। ତାଙ୍କର କୃତି ଓ କୀର୍ତ୍ତି ସମକାଳର ପିଢ଼ି ନିମନ୍ତେ ଅନୁପ୍ରେରଣା ହୋଇ ରହିଥିବ। ଓଡ଼ିଶାର କତିପୟ ମହିଷୀ ମହିଳାଙ୍କ ମଧ୍ୟରେ ସେ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରକାଶ ମହାପାତ୍ର। ସରଳା ଦେବୀ ସାରସ୍ୱତ ସମ୍ମାନ ଡାକ୍ତର ଜ୍ୟୋତିର୍ମୟୀ ସାହୁ ଓ ବାରବାଟୀ କଟକର ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦସଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ ବକ୍ତାମାନେ ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ହେଲେ ସମ୍ବିତ ତ୍ରିପାଠୀ, ସ୍ମୃତି ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସରଳା ଦେବୀଙ୍କ ସ୍ମୃତିକୁ ମନେ ପକାଇଥିଲେ। ଆଜିର ନାରୀ ପୁରୁଷ ପ୍ରାଧାନ୍ୟ ଯୁଗରେ କେତେ ସୁରକ୍ଷିତ, ସେ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।